ପ୍ରତ୍ୟେକଙ୍କୁ ଏହି ବାଇବଲ ସ୍ପିରିଚୁଆଲ ଗାଇଡ୍ ଚ୍ୟାନେଲରେ ସ୍ୱାଗତ ଏବଂ ନମସ୍କାର। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଜୀବନ୍ତ ବାକ୍ୟ ଆଲୋଚନା କରିବା। ତାହା ଆପଣମାନେ ପାଇପାରିବେ ମାଥ୍ୟୁ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 28 ପଦରୁ 30 ପଦ ଯାଏଁ ପ୍ରଭୁଙ୍କର ବାକ୍ୟରେ ଏପରି ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ହେବ। ପ୍ରଭୁ ଏହି ପଠିତ ବାକ୍ୟ ଏବଂ ଶ୍ରବଣର ପ୍ରତି ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରୁଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। 3ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ ଏହି ସ୍ଥାନରେ ଦେଖିବା ପାଉଛୁ, କିନ୍ତୁ ମୁଖ୍ୟ ବିଷୟ ହେଉଛି ପ୍ରଭୁ ଏହି ସ୍ଥାନରେ କହୁଅଛନ୍ତି, ମୋ ପାଖକୁ ଆସ, ମୋହର ଜୁଆଳି ଆପଣା ଉପରେ ଘେନ, ମୋ ଠାରୁ ଶିଖ, ଆଉ ତୁମ୍ଭେମାନେ ଆତ୍ମାରେ ବିଶ୍ରାମ ପାଇବ। ଖ୍ରୀଷ୍ଟର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଅତ୍ୟନ୍ତ ପ୍ରେମ କରୁଅଛନ୍ତି। ପ୍ରଭୁ ଯୀଶୁ ସାରା ଜଗତକୁ ପ୍ରେମ କରୁଅଛନ୍ତି, ସାରା ଜଗତର ଲୋକମାନଙ୍କୁ ପ୍ରେମ କରୁଅଛନ୍ତି, ସାରା ଜଗତର ଲୋକମାନଙ୍କ ନିମନ୍ତେ ସେ ନିଜ ଜୀବନ ଦେଇଅଛନ୍ତି। ଏବଂ ପ୍ରଭୁ ଯୀଶୁ ଚାହୁଁଛନ୍ତି ସମସ୍ତେ ଶାନ୍ତି ପାଆନ୍ତୁ, ସମସ୍ତେ ଆନନ୍ଦ କରନ୍ତୁ, ସମସ୍ତେ ସ୍ୱର୍ଗରାଜ୍ୟ ଲାଭ କରନ୍ତୁ। କିନ୍ତୁ ଯେତେବେଳେ ଆମେ ନିଜ ଜୀବନକୁ ଦେଖୁ, ଜଗତକୁ ଦେଖୁ, ମଣ୍ଡଳୀକୁ ଦେଖୁ, ସମାଜକୁ ଦେଖୁ, ଆମମାନେ ଦେଖିବାକୁ ପାଉ, ଅନେକଙ୍କୁ ଦେଖିବାକୁ ପାଉ ଅନେକ ଭାରଗ୍ରସ୍ତ ହୋଇଛନ୍ତି, ଅନେକ ଅଶାନ୍ତିରେ ଅଛନ୍ତି, ବୋଝରେ ଅଛନ୍ତି, ଅଭାବର ବୋଝ, ରୋଗର ବୋଝ, ଅନେକ ବୋଝ ମନୁଷ୍ୟ ଜୀବନରେ ଭରି ହୋଇଛି। ସେପରି ଲୋକମାନଙ୍କୁ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି। ଅନେକ ପାପମୟ ଜଗତରେ ପଡ଼ି ଅଶାନ୍ତିରେ ଅଛନ୍ତି, ବୋଝରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି। କ'ଣ କରିବୁ, କ'ଣ ନ କରିବୁ ଜାଣିପାରୁନାହାନ୍ତି, ଅନେକ ଚାପରେ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର ବାକ୍ୟ ଆଜି ଆମ୍ଭମାନଙ୍କୁ କହୁଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଅର୍ଥାତ୍ ମୁଖ୍ୟ ବିଷୟ ଆଜିର ଏହା ଅଟେ, ପ୍ରଭୁ ଯୀଶୁଙ୍କର ଜୁଆଳି। କ'ଣ ଆଜି ପ୍ରଭୁଙ୍କର ଯୀଶୁଙ୍କର ଜୁଆଳି ମାନେ ଘେନି ଅଛୁ କି? ପ୍ରଭୁ ଯୀଶୁଙ୍କର ଜୁଆଳି କ'ଣ, ତାହା କିପରି ଘେନିବା, ତାହା କିପରି ଲଗାଇବା, ପ୍ରଭୁ ଯୀଶୁଙ୍କ ଠାରୁ କ'ଣ ଶିଖିବା ଏବଂ କିପରି ଶାନ୍ତି ଆନନ୍ଦ ପାଇବା, ସ୍ୱର୍ଗରାଜ୍ୟ ପାଇବା, ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଏ ସ୍ଥାନରେ ପ୍ରକାଶ କରୁଅଛି। ପ୍ରଭୁଙ୍କର ବାକ୍ୟ କହୁଅଛି, ଭାରଗ୍ରସ୍ତ ଲୋକ ସମସ୍ତେ ମୋ ପାଖକୁ ଆସ। ଅନେକ ବୋଝରେ ପରିପୂର୍ଣ୍ଣ, ପାପରେ ପରିପୂର୍ଣ୍ଣ, ପରିଶ୍ରାନ୍ତ ଥିବା ଲୋକମାନଙ୍କୁ ପ୍ରଭୁ ଆଜି ଡାକୁଛନ୍ତି। ପ୍ରଭୁ ଯୀଶୁ କହୁନାହାନ୍ତି କେବଳ ଭଲ ଲୋକମାନେ ଆସନ୍ତୁ। ପ୍ରଭୁ ଯୀଶୁ କହୁନାହାନ୍ତି କେବଳ ବିଶ୍ୱାସୀ ମାନେ ଆସନ୍ତୁ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ମୋ ପାଖକୁ ଆସ, ମୋହରି ଜୁଆଳି ଘେନ, ମୋ ଠାରୁ ଶିଖ। ପ୍ରଭୁ ଯୀଶୁଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରୁଅଛି। ପ୍ରଥମ ବିଷୟ ମାନେ ଦେଖିବା, ପ୍ରଭୁ ଯୀଶୁଙ୍କ ପାଖକୁ ଯିବା। ଜଣେ ଚାଷୀ ହଳ କରୁଥିବ, ବଳଦ ଦ୍ୱାରା ହଳ କରୁଥିବ, ଦୁଇ ପଟେ ଦୁଇଟା ବଳଦ, ତାର ମଝିରେ ଜୁଆଳି ଲାଗିଥିବ। ଗୋଟେ ବଳଦ ନିଜ ଇଚ୍ଛାରେ ଯାଇପାରିବ ନାହିଁ, ଦୁଇ ଜଣଙ୍କର ସହମତିରେ ହିଁ ସେ ଯାଇପାରିବ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଜୁଆଳି ଆମମାନେ ଲଗାଇବା। ପ୍ରଭୁ ଯୀଶୁ ଗୋଟେ ପଟେ ରହିବେ, ଆଉ ଗୋଟେ ପଟେ ଆମ୍ଭେମାନେ ରହିବା। ପ୍ରଭୁ ଯୀଶୁଙ୍କର ଜୁଆଳି ସହଜ ନୁହେଁ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ ଚାଲିବା, ଶିଖିବା,
ତାହା ସହଜ ହେବ। ପ୍ରଭୁଙ୍କର ଜୁଆଳି ଆମ ପାଖରେ ଯଦି ଲାଗିଥାଏ ତାହା କଷ୍ଟ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଯୀଶୁଙ୍କ ସହିତ ସଂଲଗ୍ନ ହୋଇ ତାଙ୍କର କଥା ଶୁଣି ଚାଲିବା ତାହା ଉଶ୍ୱାସ ହେବ। ପ୍ରଭୁ ଯୀଶୁ କହୁଅଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ। ପ୍ରଭୁ ଯୀଶୁଙ୍କର ଭାର ସହଜ ଏବଂ ଉଶ୍ୱାସ। ଯେତେବେଳେ ମାନେ ପ୍ରଭୁ ଯୀଶୁଙ୍କ ଠାରେ ରହି ଶିଖିବା, ସେତେବେଳେ ଆମମାନଙ୍କର ଜୁଆଳି ଉଶ୍ୱାସ ହେବ। ପ୍ରଭୁ ଯୀଶୁଙ୍କର ଜୁଆଳି ଆମମାନେ ଲଗାଇବା ଏବଂ ପ୍ରଭୁ ଯୀଶୁଙ୍କ ଠାରୁ ଆମ୍ଭେମାନେ ଶିଖିବା। କ'ଣ ଶିଖିବା? ପ୍ରଭୁ ଯୀଶୁ ମୃଦୁଶୀଳ, ପ୍ରଭୁ ଯୀଶୁ ନମ୍ରଚିତ୍ତ, ପ୍ରଭୁ ଯୀଶୁ ଦୟାଳୁ, ପ୍ରଭୁ ଯୀଶୁ କ୍ଷମାବାନ, ପ୍ରଭୁ ଯୀଶୁ ଅନ୍ୟକୁ ପ୍ରେମ କରନ୍ତି, ପ୍ରଭୁ ଯୀଶୁ ଅନ୍ୟକୁ ସାହାଯ୍ୟ କରନ୍ତି, ପ୍ରଭୁ ଯୀଶୁ ବାଧ୍ୟତାର ଜୀବନ କାଟିଛନ୍ତି। ଦୁଃଖ ହେଲେ ମଧ୍ୟ, ସମସ୍ୟା ହେଲେ ମଧ୍ୟ ପ୍ରଭୁ ଯୀଶୁ, ନିନ୍ଦା ତାଡ଼ନା ଅପମାନ ଆସିଲେ ମଧ୍ୟ ପ୍ରଭୁ ଯୀଶୁ ବାଧ୍ୟତାର ଜୀବନ କାଟିଛନ୍ତି। ଯେତେବେଳେ ଆମେ ଏବ୍ରୀ ତାର 5 ଅଧ୍ୟାୟ 7-8 ପଦରେ ଦେଖୁ, ସେ ସ୍ଥାନ ଲେଖା ଅଛି, ସେ ପାର୍ଥିବ ଜୀବନରେ ଥିବା ସମୟରେ ସେ ପୁତ୍ର ହେଲେ ସୁଦ୍ଧା ପ୍ରବଳ ଆର୍ତ୍ତନାଦ ଦ୍ୱାରା ପ୍ରାର୍ଥନା ସହକାରେ ଆଜ୍ଞାବହତା ଶିକ୍ଷା କଲେ। ପ୍ରଭୁ ଯୀଶୁ ସ୍ୱୟଂ ନିଜେ ପରମେଶ୍ୱର, 100% ଗଡ୍, 100% ମ୍ୟାନ୍ ଥିଲେ। ଆଉ ସେ ମନୁଷ୍ୟ ଭାବରେ ପ୍ରଭୁ ଯୀଶୁ ବାଧ୍ୟତାର ଜୀବନ କାଟିଅଛନ୍ତି। ଅନେକ ଆର୍ତ୍ତନାଦ କରିଛନ୍ତି। ଆର୍ତ୍ତନାଦ ସହଜ ସମୟରେ, ଖୁସିର ସମୟରେ ଜଣେ ଆର୍ତ୍ତନାଦ କରିବ ନାହିଁ। ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ସେ ଆର୍ତ୍ତନାଦ କରେ। ସେ ସମୟରେ ପ୍ରଭୁ ଯୀଶୁ ସେହି ପରିସ୍ଥିତି ମାଧ୍ୟମରେ ଶିଖିଛନ୍ତି। କ'ଣ ଆଜି ଆମେ ଶିଖିବା କି? କ'ଣ ମାନେ ଆଜି ସେଇ ଜୁଆଳି ବହନ କରିକି ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା କି? ତେବେ ଆମେ ଆତ୍ମାରେ ଶାନ୍ତି ପାଇବା, ଜୀବନରେ ଶାନ୍ତି ପାଇବା, ଜୀବନରେ ଆନନ୍ଦ ପାଇବା ଏବଂ ପ୍ରଭୁ ଯୀଶୁଙ୍କ ସହିତ ଚାଲିପାରିବା। ଏବଂ ପ୍ରଭୁ ଯୀଶୁ କ'ଣ କରନ୍ତି? ଶୈତାନର ଜୁଆଳି ପ୍ରଭୁ ଯୀଶୁ ଭାଙ୍ଗନ୍ତି। ଆମେ ତାହା ଦେଖିପାରିବା ଲେବୀୟ ପୁସ୍ତକ ତାର 26 ଅଧ୍ୟାୟ 13 ପଦରେ, ତୁମ୍ଭେମାନେ ଯେପରି ସେମାନଙ୍କର ଦାସ ନ ହେବ, ଏଥିପାଇଁ ଯେ ତୁମମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭେ ତୁମ୍ଭମାନଙ୍କ ଜୁଆଳିର ଯତ ଭାଙ୍ଗିଅଛୁ ଓ ତୁମ୍ଭମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ। ପ୍ରଭୁ ଯୀଶୁ ଶୈତାନର ବନ୍ଧନକୁ ଭାଙ୍ଗନ୍ତି। ପ୍ରଭୁ ଯୀଶୁ ସେହି ପାପର ବନ୍ଧନକୁ ଭାଙ୍ଗନ୍ତି ଏବଂ ପ୍ରଭୁ ଯୀଶୁ ଆମମାନଙ୍କୁ ଶାନ୍ତି ଦିଅନ୍ତି, ମୁକ୍ତ କରନ୍ତି, ଆମମାନଙ୍କୁ ଆନନ୍ଦ ଦିଅନ୍ତି ଏବଂ ଅନନ୍ତ ଜୀବନ ଦିଅନ୍ତି। ସେଥିପାଇଁ ଆସ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା, ପ୍ରଭୁ ଯୀଶୁଙ୍କର ଜୁଆଳି ବହିବା, ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା। ପ୍ରଭୁ ଯୀଶୁଙ୍କ ଠାରେ ସେ ଶକ୍ତି ଅଛି। ପ୍ରଭୁ ଯୀଶୁ କ'ଣ କରନ୍ତି? ସେ ଶୈତାନର ବନ୍ଧନକୁ, ଶୈତାନର ଜୁଆଳିକୁ ଭାଙ୍ଗି ପକାନ୍ତି। ଅନେକ ସମୟରେ ଶୈତାନର ବନ୍ଧନ ଆମକୁ ଲାଗିଥାଏ, ଯଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଥାଉ, ପ୍ରଭୁଙ୍କ ନିକଟକୁ ଆସି ପାରିନଥାଉ। ମୋର ଖ୍ରୀଷ୍ଟର ବାପା ମା, ଭାଇ ଭଉଣୀ, ପ୍ରଭୁ ଯୀଶୁ ସେହି ଶୈତାନର ଜୁଆଳି ଭାଙ୍ଗନ୍ତି। ଯେତେ ପର୍ଯ୍ୟନ୍ତ ଶୈତାନର ଜୁଆଳି ଆମମାନଙ୍କ ସହିତ ଲାଗିଅଛି, ଅଶାନ୍ତିର ଜୁଆଳି, ରୋଗର ଜୁଆଳି, ଅଭାବର ଜୁଆଳି, ବ୍ୟକ୍ତିଗତ ସମସ୍ୟାର ଜୁଆଳି, ପାରିବାରିକ ସମସ୍ୟାର ଜୁଆଳି ଶୈତାନ ମାଧ୍ୟମରେ ଆସିଥାଏ। ସେ ସମସ୍ତ ଜୁଆଳି ଗୁଡ଼ିକ, ସେ ସମସ୍ତ ଅଶାନ୍ତି ଗୁଡ଼ିକ ପ୍ରଭୁ ଯୀଶୁ ଭାଙ୍ଗି ପାରନ୍ତି। ପ୍ରଭୁ ଯୀଶୁଙ୍କ ଠାରେ ସେ ଶକ୍ତି ଅଛି। ଆସ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁଙ୍କର ସେହି ଜୁଆଳିକୁ ନିଜ ଉପରେ ଲଗାଉ ଏବଂ ପ୍ରଭୁଙ୍କ ଠାରୁ ଶିଖୁ। ଯଦି ପ୍ରଭୁଙ୍କର ଜୁଆଳି ଆମେ ଲଗାଇଥାଉ, ପ୍ରଭୁଙ୍କର ଆମମାନଙ୍କର ଗୁଣ, ଚରିତ୍ର, ପ୍ରଭୁ ଯୀଶୁଙ୍କର ଦୟା, ପ୍ରେମ, ଆଜ୍ଞାବହତା ଆମମାନଙ୍କ ଜୀବନରେ ପ୍ରକାଶିତ ହୋଇଥାଏ। ହିତୋପଦେଶ 13 ଅଧ୍ୟାୟ 20 ପଦରେ ଲେଖା ଅଛି, ଜ୍ଞାନୀ ସଙ୍ଗରେ ଗମନାଗମନ କର,
ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ। ଆଜି ଆମମାନେ କାହାର ଜୁଆଳି ଲଗାଇ ଚାଲୁଅଛୁ? ପ୍ରଭୁ ଯୀଶୁଙ୍କ ସହିତ ଆମେ ଯଦି ପ୍ରଭୁ ଯୀଶୁଙ୍କର ଜୁଆଳି ଲଗାଇ ଯଦି ଆମମାନେ ଚାଲୁଅଛୁ, ପ୍ରଭୁ ଯୀଶୁ ଆମମାନଙ୍କୁ ସାହାଯ୍ୟ କରିବେ। ସମସ୍ତ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଯୀଶୁଙ୍କର ଜୁଆଳି ସହଜ ନୁହେଁ, କିନ୍ତୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ସହିତ ଚାଲିବା, ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା, ପ୍ରଭୁ ଯୀଶୁଙ୍କର ଜୁଆଳି ସହଜ ହେବ। ସେଇ ଭାର ଉସ୍ପାସ ହେବ। ପ୍ରଭୁ ଯୀଶୁଙ୍କ ପାଖକୁ ଆମେ ଆସିବା। ପ୍ରଭୁ ଯୀଶୁ ମୃଦୁଶୀଳ, ନମ୍ରଚିତ୍ତ। ପ୍ରଭୁ ଯୀଶୁଙ୍କ ନିକଟକୁ ଆମେ ସମସ୍ତେ ଆସୁ। ପ୍ରଭୁ ଯୀଶୁଙ୍କର ଜୁଆଳି ନିଜ ଉପରେ ବହି ଲଗାଇ ତାଙ୍କ ଠାରୁ ଶିଖୁ ଏବଂ ଆଶୀର୍ବାଦ ପାଉ। କ'ଣ ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଜୁଆଳି ଲଗାଇବା କି? କ'ଣ ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା କି? କ'ଣ ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ଇଚ୍ଛା ଅନୁମୋଦିତ ଜୀବନ ଯାପନ କରିବା କି? ଆସୁ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା। ଯଦି ଆମମାନେ ପାପର ବୋଝରେ ଅଛୁ, ଅଭାବର ବୋଝରେ ଅଛୁ, ଅଶାନ୍ତିର ବୋଝରେ ଅଛୁ, ଜଗତର ଅନେକ ରେସ୍ପନ୍ସିବିଲିଟିର ଚାପର ବୋଝରେ ଅଛୁ, ପାରିବାରିକ ସମସ୍ୟାର ବୋଝରେ ଅଛୁ, ମାଣ୍ଡଳିକ ସମସ୍ୟାର ବୋଝରେ ଅଛୁ, ବ୍ୟକ୍ତିଗତ ଜୀବନର ଅନେକ ସମସ୍ୟା ଅଭାବ ଅନାଟନର ବୋଝରେ ଅଛୁ, ପ୍ରଭୁ ଯୀଶୁଙ୍କ ପାଖକୁ ଯିବା। ପ୍ରଭୁ ଯୀଶୁ ଡାକୁଛନ୍ତି, ଆସ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା। ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ଜୁଆଳି ନିଜ ଉପରେ ଲଗାଇବା। ଆସୁ ଆମମାନେ ପ୍ରଭୁ ଯୀଶୁଙ୍କ ଠାରୁ ଆମମାନେ ଶିଖିବା ଏବଂ ଜୀବନରେ ଆନନ୍ଦ, ଶାନ୍ତି, ଖୁସି ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।